ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ବହୁତ ସୁନ୍ଦର କଥା ଗୋଟେ ଆଲୋଚନା କରିବା ପାଇଁ ଚାହିଁବି। ଆମେ ବହୁତ ସମୟରେ ଦୁଃଖୀ ହେଇଥାଉ, ତାର କାରଣ ଅନ୍ୟମାନଙ୍କ ପାଇଁ। ତାର କାରଣ ଏହା ଯେ ଆମକୁ ଅନ୍ୟମାନେ କ'ଣ ଭାବୁଛନ୍ତି। ଆମେ ଏହା ଭାବୁ ଯେ ରାମ କ'ଣ ଭାବୁଛି, ହରି କ'ଣ ଭାବୁଛି, କିଏ କ'ଣ ମୋ ବାବଦରେ ଭାବୁଛି। ଏ ବାବଦରେ ଆମର ଯଥେଷ୍ଟ ସମୟ ନଷ୍ଟ ଆମେ କରୁଛୁ। ଆମେ ଭାବୁଛୁ କି ସେ ମୋ ବାବଦରେ କ'ଣ ଖରାପ ଭାବୁଛି, କ'ଣ ନିନ୍ଦା କରୁଛି, କି କ'ଣ କିଛି ଭାବିକିରି କିଛି ଅନିଷ୍ଟ କରିବା ପାଇଁ ଯାଉଛି। ଏମିତି ଆମେ ବହୁତ କଥା ଭାବୁଛେ। ପ୍ରକୃତରେ ୟାର କିଛି ବାସ୍ତବତା ନଥାଏ। ପ୍ରକୃତରେ ଆମ ବାବଦରେ କାହିଁକି କିଏ କ'ଣ ଭାବିବେ। ଆମ ପାଖରେ ଯେମିତି ଅନ୍ୟମାନଙ୍କ କଥା ଭାବିବା ପାଇଁ ସମୟ ନାହିଁ, ସେମିତି ଅନ୍ୟମାନଙ୍କର ବି ଆମ ବାବଦରେ କଥା ଭାବିବାର କୌଣସି ସମୟ ନାହିଁ। ଆଉ ଯଦି ବି କେହି କିଛି ଭାବନ୍ତି, ସେ ବାବଦରେ ଆମେ ଓରିଡ୍ ହେବା ଉଚିତ ନୁହେଁ। ତା କାରଣ ଏଇଟା ତ ପଥରର ଗାର ନୁହେଁ। ମନରେ ଯେଉଁ ଭାବିବା, ମନରେ ଯେଉଁ ବିଚାରଟା, ପ୍ରକୃତରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ପାଣିର ଗାର ବି ନୁହେଁ। ଏଇଟା ଗୋଟେ ମାନେ ପବନରେ ଗାର ହୁଏ। ଆପଣ ଦେଖନ୍ତୁ, ଆମେ ବହୁତ ସମୟରେ ଏବେ ଗୋଟେ କଥା ଚିନ୍ତା କରୁଛୁ, ଯଦି ବି କାହା ବାବଦରେ କେମିତି ଭାବୁଛୁ ବା କ'ଣ ଗୋଟେ ବିଚାର ଆମ ମନରେ ଆସିଛି, କିଛି ସମୟ ପରେ ଦେଖିବା ଆପଣ ସେଇଟା ପଳେଇ ଯାଉଛି। ତ ବିଚାର ଏମିତି ଏଇଭଳିଆ ବହି ବହି ଚାଲିଛି। ବିଭିନ୍ନ ବିଚାର ଆସୁଛି, ପଳେଇ ଗୋଟେ ଦିନରେ କେତେ ବିଚାର ଆସୁଛି, କେତେ ବିଚାର ପଳେଇ ଯାଉଛି। ତେଣୁ ବିଚାରର କୌଣସି କିଛି ଗୋଟେ ସ୍ଥାୟିତ୍ୱ ନାହିଁ। ତେଣୁ କିଏ କ'ଣ ଭାବିଲେ ବି କିଛି ଯାଏ ଆସେ। ତା ଛଡ଼ା ଆପଣ ଆଉ ଟିକେ ଉଚ୍ଚ ସ୍ତରରେ ଚିନ୍ତା କରନ୍ତୁ। ଯଦି ଆମେ ଏଇ ଭାବନାକୁ ନେଇକି ଆମେ କିଏ କ'ଣ ମୋ ବାବଦରେ ଭାବୁଛି, ସେ ବାବଦରେ ଯଦି ଆମେ ବ୍ୟତିବ୍ୟସ୍ତ ହେଇଯିବା ବା ଅନ୍ୟର ଫୁଟବଲ୍ ହେଇଯିବା, ଯେମିତିକି ଯିଏ ଯାହା ଚାହିଁଲେ କହିଦେଲେ, ଭାବିଦେଲେ ଆମେ ବ୍ୟତିବ୍ୟସ୍ତ ହେଇଯାଉଛେ, ତେବେ ଆମେ ଜୀବନରେ ସବୁବେଳେ ଦୁଃଖୀ ହେଇଯିବା, ଚଳଚଞ୍ଚଳ ହେଇଯିବା, ଅସ୍ତବ୍ୟସ୍ତ ହେଇଯିବା। ତେଣୁ ସେ ବାବଦରେ ଆମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ମଣିଷ ଯିଏ ଯେମିତି ଭାବୁଛି ତା ଭାବିବା ପାଇଁ ଦିଅନ୍ତୁ। ଆପଣ ଦେଖନ୍ତୁ, ଏ ସଂସାରରେ ସବୁକିଛି ପରିବର୍ତ୍ତନଶୀଳ। ଯିଏ ଭାବୁଛି ତାର ବିଚାର ବି ପରିବର୍ତ୍ତନ ହେଉଛି। ଏ ସମୟ ବି ପରିବର୍ତ୍ତନ ଘଟୁଛି। ସେ ଲୋକ ବି ପରିବର୍ତ୍ତନ ହେଇଯାଉଛି। ସେ ଲୋକ ବି କାଲି ରହୁନାହିଁ। ଏବଂ ସେ ଲୋକ ସେଇ ତାର ଜୀବନ କାଳ ଭିତରେ ବି ସେ ଖରାପ ଯଦି ହେଇଥିବ ପରେ ଭଲ ହେଇଯାଉଛି, ଭଲ ହେଇକି ପରେ ଖରାପ ହେଇଯାଉଛି। ସମୟର କାଳ, ସମୟ ଅନୁଯାୟୀ ସବୁ କିଛି ପରିବର୍ତ୍ତନ। ଆଜି ଯେ ଦୁଶ୍ମନ ଅଛି, କାଲି ସେ ଦୋସ୍ତ ହେଇଯାଉଛି। କାଲି ଯେ ଦୋସ୍ତ, ଆଜି ଯେ ଦୋସ୍ତ ଅଛି, ସେ କାଲି ଦୁଶ୍ମନ ହେଇଯାଉଛି। ସବୁ କିଛି ଏଠି ପରିବର୍ତ୍ତନଶୀଳ। ଆପଣ ଦେଖନ୍ତୁ, ଏ ସଂସାରଟା କେତେ ସୁନ୍ଦର। କିନ୍ତୁ ଏଇ କଥାକୁ ଭାବିକିରି ଆମେ ଜାଣିବା ଦରକାର, ଯିଏ ମୋ ବାବଦରେ କିଛି ଭାବୁଛି ତା ଭାବିବା ପାଇଁ ଦିଅନ୍ତୁ। ସେଥିରେ ମୋର କିଛି ନାହିଁ। କିଏ କ'ଣ ଭାବିଲେ ବି ସେ କ'ଣ ହେବ ମୋର, ସେ ଭାବିକିରି ମୋ ଉପରେ କ'ଣ କିଛି ପ୍ରଭାବ ପକାଇ ପାରିବନି। ତେଣୁ ସେ ବାବଦରେ ମୁଁ ଚିନ୍ତା କରିକି ମୁଁ କାହିଁକି ମୋର ସମୟ କାହିଁକି ନଷ୍ଟ କରୁଛି। ଆମେ ଅଧିକାଂଶ ସମୟ ସେଥିରେ ନଷ୍ଟ କରୁଛୁ। ଆଉ ସେ ଭାବିକିରି ଯିଏ ଭାବୁଛି ବି, ସିଏ ବି ତ ଏ ସଂସାର ରହୁନି। ଦେଖନ୍ତୁ, ଏ ସଂସାରରେ ସବୁକିଛି ପରିବର୍ତ୍ତନଶୀଳ ଏବଂ ମୁଁ ବି ପରିବର୍ତ୍ତନଶୀଳ। ସବୁ କିଛି ଏଠି କୌଣସି ଜିନିଷ ସ୍ଥାୟୀ ଏଠି ନାହିଁ। ନଶ୍ୱର ସଂସାର। କେବଳ ମୋ ଭିତରେ ଯେଉଁ ଆତ୍ମା ଅଛି, ଯିଏ ପରମାତ୍ମା ଅଛନ୍ତି, ସିଏ ହିଁ। ତେଣୁ ଏ ବାବଦରେ ଆମେ ଚିନ୍ତା କରିବା ଦରକାର ନାହିଁ ଯେ କିଏ କ'ଣ ମୋ ବାବଦରେ ଭାବୁଛନ୍ତି। ତେଣୁ ଆମେ ସେ ବାବଦରେ ଚିନ୍ତା ନ କରିକିରି ଆମେ ଚିନ୍ତନ କରିବା ଉଚିତ। ଆମେ ସେ ସମୟରେ ଆମେ ଯଦି ପରମାତ୍ମାକୁ ଚିନ୍ତନ କରୁ, କି ପରମାତ୍ମା ମୋ ଭିତରେ ଅଛନ୍ତି, ସାରା ସଂସାରରେ ସେଇ ଅଛନ୍ତି, ସଂସାରକୁ ତିଆରି କରିଛନ୍ତି, କେତେ ପ୍ରସନ୍ନ ହେଇଯିବ ନାହିଁ ମଣିଷ ମନ। ତେଣୁ ଆଜି ଆମେ ଏତିକି ଜାଣିବା ଯେ କିଏ କ'ଣ ଆମ ବାବଦରେ ଭାବୁଛନ୍ତି, ସେ ବାବଦରେ ଆମେ କୌଣସି ଟିକେ ବି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମେ ସେ ବାବଦରେ ନିଶ୍ଚିନ୍ତ ହେଇକି ରହିବା। ତେଣୁ ସେଇଟା କୁହନ୍ତି, କାହାରି ରିମୋଟ୍ କଣ୍ଟ୍ରୋଲ୍ ବା କାହାର ଫୁଟବଲ୍ ହେବାର ନାହିଁ। କିଏ କ'ଣ ଭାବିଲା, କ'ଣ କହିଲା, ଯଦି କିଏ ଟିକେ କିଛି କହିଦେଉଛି ବି ଆମେ ବ୍ୟତିବ୍ୟସ୍ତ ହେଉଛି, କାହିଁକି ସେ ମୋତେ କହିବା ପାଇଁ ଦିଅନ୍ତୁ। ବା କିଏ କ'ଣ ଭାବିଲେ ଭାବିବା ପାଇଁ ଦିଅନ୍ତୁ। କିଏ କ'ଣ ଭାବିଲେ ବି ଭାବୁଛି, ସେଥିରେ ଆମର ଅସୁବିଧା କିଛି କ'ଣ ସମସ୍ୟା ଅଛି, କିଛି ଅସୁବିଧା ନାହିଁ। ଆମର କୌଣସି ବି ଅସୁବିଧା ହେବନି ସେଥିରେ। ଆମେ ଆମ କର୍ତ୍ତବ୍ୟ, ଆମ କର୍ମରେ ଆଗକୁ ଚାଲିଯିବା। ନମସ୍କାର ସମସ୍ତେ।